କମୁଛି ଜଳସ୍ତର ବଢୁଛି ଦୁର୍ଦ୍ଦଶା କେଉଁଠି ବନ୍ଧ ଉପରେ ତ ଆଉ କେଉଁଠି ଛାତ ଉପରେ ଆଶ୍ରୟ ନେଇଛି ଜୀବନ ପାଞ୍ଚରୁ ଅଧିକ ଦିନ ଧରି ଜଳ ସହ ଯୁଦ୍ଧ ଲଢୁଛନ୍ତି ଜନତା ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ସ୍ଥିତି ପରଖିଲା ଟିମ୍ ଅର୍ଗସ୍ ବନ୍ୟା ବିପଦ ବଢ଼ାଇବାକୁ ଆସୁଛି ବଡ଼ ବର୍ଷା ଦୁଇ ଦିନ ପାଇଁ ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା ଚାରି ଜିଲ୍ଲାକୁ ରେଡ୍ ଏବଂ ଚଉଦ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମହାନଦୀ ଅବବାହିକାକୁ ପୁଣି ଡର ବ୍ରାହ୍ମଣୀ ଓ ବୈତରଣୀ ଉପରେ ବି ନଜର ମନ୍ତ୍ରୀଙ୍କ ହଁ ଲୋକଙ୍କ ନା ବିପନ୍ନ ଭୋଗୁଛନ୍ତି କଷଣ ମନ୍ତ୍ରୀ ମାରୁଛନ୍ତି ଭାଷଣ ଏଯାଏଁ ବି ପହଞ୍ଚିନି ପ୍ରଶାସନ ଭୋକ ଉପାସରେ ହଜାର ହଜାର ଜଳବନ୍ଦୀ ଏପଟେ ମନ୍ତ୍ରୀ କହୁଛନ୍ତି ଅଲ୍ ଇଜ୍ ୱେଲ୍ ପାଳି ଧରିଲେ ବିଧାୟକ ଉମା ସାମନ୍ତରାୟ ଦେଖିବା ଗ୍ରାଉଣ୍ଡର ସତ ଦୁର୍ନୀତିର କଳଙ୍କ ମୁଣ୍ଡାଇ ପକି ଦିଲ୍ଲୀର ତଥାକଥିତ କରପ୍ସନ୍ ଫ୍ରି ସରକାର ନୂଆ ଅବକାରୀ ନୀତିକୁ ନେଇ ସିବିଆଇ ସ୍କାନରରେ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆ ଘରେ ସାତଜଣିଆ ଟିମ୍ର ତନାଘନା ନୂଆ ଆଇନ କରି କିଭଳି ଉଠାଇଥିଲେ ଫାଇଦା ଚାଲିଛି ଖୋର୍ଦ୍ଧା ହର୍ ଘର୍ ଜଲ୍ ମିଶନ ଲକ୍ଷ୍ୟ ପୂରଣ ଦିଗରେ ଦେଶ ଦଶ କୋଟି ଗ୍ରାମୀଣ ପରିବାରକୁ ପାଇପ୍ ଯୋଗେ ମିଳୁଛି ପାଣି ପ୍ରଥମ ହର୍ ଘର୍ ଜଲ୍ ସାର୍ଟିଫାଏଡ୍ ରାଜ୍ୟ ହେଲା ଗୋଆ ଶୀଘ୍ର ଯୋଡ଼ିହେବ ପୁରା ଦେଶ ସଫଳତା ପାଇଁ ଜନଭାଗିଦାରୀ ସାଝେଦାରୀ ଓ ଇଚ୍ଛାଶକ୍ତିର ମନ୍ତ୍ର ଦେଲେ ମୋଦି ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ସେପ୍ଟେମ୍ବର ଏକ ସକାଳ 10:56 11:10 ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ ମାଙ୍କ ରାଶି ନକ୍ଷତ୍ର ବିଚାର କରି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଲଗ୍ନ ଧାର୍ଯ୍ୟ